ସମସ୍ତଙ୍କୁ ମୋର ନମସ୍କାର। Welcome to my channel. ମୁଁ ଆଜି ଏମିତି ଗୋଟେ ଟପିକ୍ ନେଇକି ଆସିଛି, ଯେଉଁ ଟପିକ୍ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ତ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ବେନିଫିଟ୍ସ ମିଳିବ। ଟପିକ୍ କ'ଣ? How to anything cell. ଆପଣ କେମିତି ସବୁ ଜିନିଷକୁ ସହଜରେ ସେଲ୍ କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କ'ଣ ରହୁଛି ନା, ଆମେ ଯେତେବେଳେ ଗୋଟେ ଜିନିଷକୁ ସେଲ୍ କରିବା ପାଇଁ ମାର୍କେଟକୁ ଯାଉଛେ, ତ କେମିତି ଯିବା ଦରକାର? ଠିକ୍ ଅଛି, ସେଲ୍ସ ଜବ୍ ଶୁଣିଲେ ଲୋକମାନେ ନାକ ଟେକନ୍ତି, ସେଲ୍ସ ଜବ୍, ବାପରେ! କିନ୍ତୁ ସେଲ୍ସ ଠାରୁ ଭଲ ଜବ୍ କିଛି ବି ନାହିଁ। ଯଦି ସେଲ୍ସ ଜଣେ ପ୍ରକୃତ ସିଷ୍ଟମେଟିକାଲି ଫଲୋ କରୁଛି, ତ ସେ ଗୋଟେ ଡକ୍ଟର, ଗୋଟେ ଇଞ୍ଜିନିୟର ଠାରୁ ବି ବେଟର୍ ପଇସା ଇନକମ୍ କରିପାରିବ, ବହୁତ ପଇସା କମେଇ ପାରିବ। ଏଥିରେ ନିଜର ଡ୍ରିମ୍କୁ ଫୁଲଫିଲ୍ ବି କରିପାରିବ, ଓନ୍ଲି ୱାନ୍ ସେଲ୍ସ ଡିପାର୍ଟମେଣ୍ଟରେ ରହିକି। ସେଥିପାଇଁ ଆମକୁ କିଛି ଟ୍ରିକ୍ ଫଲୋ କରିବା ପାଇଁ ପଡ଼ିବ। ଟ୍ରିକ୍ ଗୁଡ଼ିକ କ'ଣ? ଯେତେବେଳେ ଆପଣ ମାର୍କେଟକୁ ବାହାରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ମାଇଣ୍ଡରେ ସେଟ୍ କରିଦେବେ, ମୋତେ ଆଜି 100 ଜଣରୁ ଗୋଟେ ହିଁ ହଁ ମିଳିବ, ଆଉ 99ଟା ଯଦି ରିଜେକ୍ଟ ହେଉଛି, ଗୋଟେ ୟେସ୍ ମିଳିବ ସିଓର। ତ ସେଇଟା ମାଇଣ୍ଡରେ ସେଟ୍ କରିକି ମାର୍କେଟକୁ ଆପଣ ବାହାରିଲେ, ସେଠି ବାହାରୁଛନ୍ତି, କୌଣସି ଲୋକକୁ ଆପଣଙ୍କର ପ୍ରଡ଼କ୍ଟ ବିଷୟରେ କହୁଛନ୍ତି, ଫାର୍ଷ୍ଟ ତା'ଠାରୁ ଆପଣ ଜାଣିବାକୁ ଚାହିଁବେ ଆକ୍ଚୁଆଲି ତାକୁ କେଉଁ ଜିନିଷର ଦରକାର, ସେ କ'ଣ ଚାହୁଁଛି, ତାକୁ କେଉଁ ଜିନିଷ ଦେଲେ ତା ପାଇଁ ଠିକ୍ ହେବ ବା ତା'ର କେଉଁ ଜିନିଷ ନିହାତି ବା ଜରୁରତ ଅଛି ବା ନିହାତି ଦରକାର ଅଛି। ସେ ଅନୁସାରେ ଆମେ ସେଇ ଜିନିଷ ତାକୁ ପ୍ରୋଭାଇଡ଼ କରିବା ଦରକାର। ସେକେଣ୍ଡ କ'ଣ ନା, ସେକେଣ୍ଡ ରହୁଛି ଆମେ କଷ୍ଟମର୍ ସହିତ ଗୁଡ଼୍ ରିଲେସନସିପ୍। ଆମେ ଯେକୌଣସି ବି କଷ୍ଟମର୍ ପାଖକୁ ଯାଉଛେ, ଫାର୍ଷ୍ଟ ଗୋଟେ ଗୁଡ଼୍ ରିଲେସନସିପ୍ ବା ବଣ୍ଡିଙ୍ଗ ବନେଇବା ପାଇଁ ଆପଣ ଟ୍ରାଏ କରିବେ। କେମିତି ବଣ୍ଡିଙ୍ଗ ବନେଇବେ? ତା ସହିତ ଆପଣ ଭଲରେ କଥା ହେବେ, ପୋଲାଇଟଲି, ଯେମିତିକି ଆପଣ ଗୋଟେ ତା'ର ତାଙ୍କୁ ଲାଗିବ କି ଆପଣ ତା'ର ଶୁଭ ଚିନ୍ତକ। ତାର ଫ୍ୟାମିଲି ବିଷୟରେ କିଛି ବି, ଏନିଥିଙ୍ଗ ତା ସହ କଥା ହେବେ, ତା ସହିତ ଗୋଟେ ଗୁଡ଼୍ ରିଲେସନସିପ୍ ବନେଇବେ ବା ବଣ୍ଡିଙ୍ଗ ବନେଇବେ, ଦେନ୍ ସେ ଆପଣଙ୍କ ଉପରେ ବିଲିଭ୍ କରିବ। ଯଦି ଆପଣ ରିଲେସନସିପ୍ ବନେଇ ଦେଉଛନ୍ତି, ସେଠି ଆପଣ ଭାବି ନିଅନ୍ତୁ କି ଆପଣ ପ୍ରଡ଼କ୍ଟ ସେଲ୍। ଥାର୍ଡ଼ରେ କ'ଣ ନା, ସେ କ'ଣ କହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ସେ କ'ଣ କହୁଛି ଆମକୁ ଶୁଣିବାକୁ ପଡ଼ିବ। ଭଲ ଭାବରେ ତାର କଥାକୁ ଶୁଣିବେ, ତାର ରେସ୍ପନ୍ସ କରିବେ। ତାପରେ ସେ ଭାବି ନେବ, ନା, ଏ ଲୋକ ପାଖରେ ମୁଁ ସେଫ୍ ଅଛି, ଇଏ ମୋର ଶୁଭଚିନ୍ତକ, ୟା ପାଖରୁ ଯଦି କିଛି ବି ମୁଁ ନେଉଛି, ମୋତେ କିଛି ଫରକ ହିଁ ପଡ଼ିବନି, କାରଣ ୟା ପାଖରେ ମୁଁ ସେଫ୍ ଅଛି। କିଛି ଇଏ ଏମିତି କିଛି ଜିନିଷ ଦେଉଛି, ଯେଉଁଟାକି ମୋର କିଛି ଖରାପ ହେବ ହିଁ ନାହିଁ। ଆପଣ ଏଇଠି ସିଓର ହେଇଯିବେ କି ଆପଣ ପ୍ରଡ଼କ୍ଟ ବିକ୍ରି ହେଇଗଲା। ଠିକ୍ ଅଛି, ଦେନ୍ ସେ ବି ଯଦି ଏତେ କଲା ପରେ ବି, ଏଇଟା ରହୁଛି ସମ୍ପୂର୍ଣ୍ଣ, ଯଦି ଆପଣ ପ୍ରଡ଼କ୍ଟ ସେଲ୍ ନ ହେଉଛି, ତା ବି ଚିନ୍ତା କରିବାର ନାହିଁ। ଆଜି ସେ ନେଇନି, କାଲି ସେ ଆପଣ ଯେତେବେଳେ ତା'ର ସେଇ ଜିନିଷଟା ଆପଣଙ୍କୁ ତା'ର ଦରକାର ପଡ଼ିବ, ତା'ର ସେମ୍ ଜିନିଷ ଦରକାର ପଡ଼ିବ, ସେ ଆପଣଙ୍କୁ ନିଶ୍ଚିନ୍ତ ମନେ ପକାଇବ। ସେଥିପାଇଁ ଆପଣ ସମସ୍ତ ସହିତ ଗୁଡ଼୍ ରିଲେସନସିପ୍ ଫାର୍ଷ୍ଟ ରଖିବାକୁ ଟ୍ରାଏ କରିବେ। ରଖିଲେ ହିଁ ଆପଣ ମାର୍କେଟିଂରେ ସକ୍ସେସ୍ ପାଇପାରିବେ। ଦେନ୍ କ'ଣ ରହୁଛି ନା, ଆପଣ କେମିତି କଲ୍ ଆଉ ଫେସ୍ ଟୁ ଫେସ୍ କେମିତି ଆପଣ ପ୍ରଡ଼କ୍ଟ ସେଲ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତେଣୁ ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଅଧିକ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।